ଗଛର ନାମ ଜାଣନ୍ତି କି? ଆୟୁର୍ବେଦରେ ଏହାକୁ ଅମୃତ ବୋଲି କୁହାଯାଏ। ଏହା ହେଉଛି ଗିଲୟ ଗଛ। ଶତାବ୍ଦୀ ଧରି ଆୟୁର୍ବେଦରେ ଏହାର ବ୍ୟବହାର ହୋଇଆସୁଛି। ଅନେକ ଲୋକଙ୍କ ମତରେ ଗିଲୟ ଶରୀରର ପ୍ରତିରୋଧକ କ୍ଷମତାକୁ ସହଯୋଗ କରିପାରେ ଏବଂ ସାଧାରଣ ସୁସ୍ଥତାକୁ ବଜାୟ ରଖିବାରେ ଉପକାରୀ ହୋଇପାରେ। ଏହାର ଡାଳ, ପତ୍ର ଆଉ ରସ ବିଭିନ୍ନ ଆୟୁର୍ବେଦିକ ବ୍ୟବହାରରେ ବ୍ୟବହୃତ ହୁଏ। ଆପଣମାନେ ଜାଣିଥିବେ କରୋନା ସମୟରେ ଗଛଟିର ବହୁତ ଉପଯୋଗ ହେଉଥିଲା। ଲୋକମାନେ ଏହାର ଡାଳଟିକୁ ସିଝେଇ ଫୁଟେଇ ଏହାର ପାଣିଟିକୁ ପିଉଥିଲେ। ଥଣ୍ଡା, ଜ୍ୱର କିମ୍ବା କାଶ କଫରେ ଏ ଗଛଟି ବହୁତ ଉପକାରରେ ଆସେ। ଆପଣଙ୍କ ଘରେ ଗିଲୟ ଗଛ ଅଛି କି? କମେଣ୍ଟରେ ହଁ କି ନା ଲେଖନ୍ତୁ। ଏଭଳି ଉପଯୋଗୀ ତଥ୍ୟ ପାଇଁ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।